ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା କଣ୍ଠିରେ ତୁଳସୀ ମାଳି ଧାରଣ କଲେ ଆମକୁ ସବୁ କେଉଁ କେଉଁ ଲାଭ ମିଳିଥାଏ ଏବଂ ତୁଳସୀ ମାଳି ଧାରଣ କଲେ କ'ଣ ହୁଏ। ମୁନି ଋଷିମାନେ ଶ୍ରୀ ଅନନ୍ତ ବିଷ୍ଣୁଙ୍କ ସ୍ତୁତି କଲେ। ଅନ୍ତର୍ଯାମୀ ବିଷ୍ଣୁ ଋଷି ମାନଙ୍କର ମନ କଥା ଉପଲବ୍ଧ କରି ସ୍ୱକଳ୍ପନାରୁ ତ୍ରିପୁରାଙ୍କୁ ଜାତ କଲେ ଏବଂ 64 ଗୋପୀଙ୍କ ସହିତ ସେ ନିତ୍ୟ ସ୍ଥଳରେ ବାସ କରିବାକୁ ନିର୍ଦ୍ଦେଶ ଦେଲେ। ସେ ଥିଲେ ଅର୍ଦ୍ଧମାତ୍ରା ତ୍ରିପୁରା। ପ୍ରଭୁଙ୍କ ଆଜ୍ଞାରେ ସେ ନିତ୍ୟ ସ୍ଥଳରେ ଅଙ୍ଗ ରଖି ମଞ୍ଚପୁରରେ ଜନ୍ମ ନେବେ ଏବଂ ଅନନ୍ତ ବିଷ୍ଣୁଙ୍କ ପାଖରେ ବିଶ୍ରାମ କରିବେ। ମହୋଦଧି ତଟ କଳ୍ପବଟ ପାଖରେ ଅନନ୍ତ ବିଷ୍ଣୁ ପ୍ରକାଶିତ ହେବେ ଏବଂ ସେଠାରେ ତୁଳସୀ ଚଉରା ନାମ ବହନ କରିବେ। ଏହିପରି ଆଦି ଓ ଅନନ୍ତ ଯୁଗ ବହିଯିବ। ତାପରେ ଆସିବ ସତ୍ୟଯୁଗ। ଏହି ସତ୍ୟଯୁଗରେ ତ୍ରିପୁରା ସତ୍ୟବତୀ ନାମ ଧାରଣ କରି ଜନ୍ମ ହେବେ। ଏହି କାଳରେ ସତ୍ୟବତୀ ସମସ୍ତ ପୂଜାବିଧି ସୃଷ୍ଟି କରିବେ। ଏହି ଅବତାରରେ ଅନନ୍ତ ବିଷ୍ଣୁ ନାରାୟଣ ଅବତାର ହୋଇ ନିଜ ଶିରରେ ତୁଳସୀ ପତ୍ର ପ୍ରତି ଅତ୍ୟନ୍ତ ଆକର୍ଷଣ ବଢ଼ିଲା। ତେଣୁ ସେ ନିଜ ଗଳାରେ ଏହି ତୁଳସୀର କଣ୍ଠିହାର ଧାରଣ କରିଣ ପାଇଁ ମନ ବଳାଇଲେ। ପ୍ରଭୁ ନାରାୟଣ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ତୁଳସୀର କଣ୍ଠିହାର ନିଜରେ ନିଜ ଗଳାରେ ଧାରଣ କରିବା ପାଇଁ ଅନୁମତି ଦେଲେ। ତୁଳସୀ ଶ୍ରୀକୃଷ୍ଣଙ୍କର ଅଙ୍ଗରୁ ଜାତ। ଏହି ତୁଳସୀ କଣ୍ଠି ଅଙ୍ଗରେ ଧାରଣ କରିଥିଲେ ବହୁତ ପୁଣ୍ୟ ଲାଭ ହୋଇଥାଏ। ଏହାର ପଲ୍ଲବ ଓ ପୁଷ୍ପ ଶ୍ରୀ ବିଷ୍ଣୁ ଶିରରେ ଧାରଣ କରନ୍ତି। ମହାପ୍ରସାଦରେ ତୁଳସୀ ପତ୍ର ନ ପଡ଼ିଲେ ତାହା ପ୍ରସାଦ ହୁଏ ନାହିଁ। ଏହି ତୁଳସୀ 64 କଳାଯୁକ୍ତ। ଏହି ପତ୍ର ପ୍ରତି ବ୍ରହ୍ମା ଓ ଶିବ ଆସକ୍ତ ହୋଇ ଏହାକୁ ଶ୍ରେଷ୍ଠ ମନେ କରନ୍ତି। ମୁନି ଋଷିମାନେ ତୁଳସୀର ମାଳ ଗଳାରେ ଧାରଣ କରି ମୁକ୍ତି ଲାଭ କରିଥାନ୍ତି। ସେହିପରି ଏହି ମର ଜଗତର ପ୍ରାଣୀମାନେ ମଧ୍ୟ ମୁକ୍ତି ଲାଭ କରିଥାନ୍ତି। ଭିଡ଼ିଓଟି ଆପଣଙ୍କୁ ଯଦି ଶେଷ ପର୍ଯ୍ୟନ୍ତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଜମାରୁ ଭୁଲିବେନି।